ବେଳାଳ ସେନ ଦେଖିଦେଲା ଯେ ମୋ ପାଖରେ ଭଗବାନ କୃଷ୍ଣ। ଗୀତ ଗୋବିନ୍ଦ ଜୟଦେବଙ୍କର ପଦରା ବୋଲିଥିଲି, କହିଲେ ହେ ପ୍ରଭୁ ତମେ ତ କୃଷ୍ଣ ଆସିଛ, ତମେ ତମର ଗୁରୁ ହେଇଗଲ। କାରଣ ମୁଁ ଦେଖିଲି ଭୀଷଣ ପରୀକ୍ଷାରେ ମୋତେ ପକେଇଦେଲ ପ୍ରଭୁ, ତମ ବାପ ପାଦରେ ରକ୍ତର ଦାଗ, ତମେ କୃଷ୍ଣ, ତମେ ଭଗବାନ, ତମେ ମୋର ଗୁରୁ। ଏବେ ମୁଁ ଆପଣଙ୍କୁ ହାତ ଯୋଡୁଛି, ଶିଷ୍ୟକୁ ଟିକେ ଦକ୍ଷିଣା ମାଗନ୍ତୁ। ଭୀଷ୍ମ କହିଥିଲେ ଲୋ ବେଲା ବେଳି ତୋ ପୁଅ ଯୁଦ୍ଧ ନ କରି ରଣଭୂମିରେ ଜୀବନକୁ ଦେଇ ଦେଇଥିଲା, ଆଉ ତୋ ପୁଅ ବେଲାଳସର ନାହିଁ। ବେଲା ବେଳି ଶୁଣୁଛି ଭୀଷ୍ମ ବୁଝଉଛନ୍ତି, ସଙ୍ଗେ ସଙ୍ଗେ କହିଦେଲେ ହେ ଭଗବାନ ଆପଣ ମୋର ଗୁରୁ, ମୋତେ ଆପଣ ଦକ୍ଷିଣା ମାଗନ୍ତୁ, ଦକ୍ଷିଣା ଦେବୁ। ହେଲେ ତ୍ରିବାର କରିଲେ ସତ୍ୟ ସଂଖେ ଦକ୍ଷିଣା ମାଗିବି ବାପା, ଟିକେ ମନ ଦେଇ ଶୁଣ, ମୁଁ ଆସିଛି, ତୁ ଚିହ୍ନି ପାରିଲୁ ଠିକ ଭାବରେ ମୋତେ, ହେଲେ ମୋ ହୃଦୟରେ ନଥିଲେ ବି ଏକ ଧର୍ମ ସଂସ୍ଥାପନା କାର୍ଯ୍ୟରେ ନିୟୋଜିତ ହେବାର ଯୋଉ ଚିନ୍ତା ଜାରି ରଖିଛି, ମୁଁ ସେଇଥିପାଇଁ ତତେ ଦକ୍ଷିଣ ମାଗିବି। ତୁ ତିନିବାର ସତ୍ୟ କରିଛୁ, ମୋର ଧନ ଦରକାର ନାହିଁ ରେ ବାପା, ମୋର ଜନ ଦରକାର ନାହିଁ, ମୋର ମାନ ସମ୍ମାନ ଦରକାର ନାହିଁ। ବେଳାଳ ସେନ, ମୁଁ ଚାହେଁ ଏଇ ମୁହୂର୍ତ୍ତରେ ତୋର ମୁଣ୍ଡ ପ୍ରଭୁ ଆପଣ ମୋ ଶିର ଚାହାନ୍ତି ନା, ତାହେଲେ ଠିକ ଅଛି ପ୍ରଭୁ, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ, କିନ୍ତୁ ମୋର କେତେ ଗୁଡ଼ିଏ କଥା ରହିଗଲା ପ୍ରଭୁ। କହ ତୋ ସିଂହ ଦୁଆରେ ମୋର ବେଳାଳ ସେନ କଣ କରିଛ, ଏ ସିଂହ ଦୁଆରରେ ତୋର କଣ କାମନା ବାସନା ବାଞ୍ଛନା ରହିଛି, କହ ବେଳାଳ ସେନ କହ। ତୋ ସିଂହ ଦୁଆରେ ମୋର ଥାଳ ପାତିଥିଲି, ଥାଳ ପାତିଛୁ, ତୋ ଥାଳ ସେମିତି ରହିବ, ଥାଳ ଭାଙ୍ଗିବୁ ବୋଲି ଜାଣିତ ନଥିଲି, ଥାଳ ସମସ୍ତେ କହନ୍ତି ପ୍ରଭୁ ପ୍ରତିଜ୍ଞା କରି କହୁଛି ବେଳାଳ ସେନ, ପ୍ରଭୁ ମୁଁ ତ ଥାଳ ଭାଙ୍ଗିନି ରେ ବାପା, ପ୍ରଭୁ ମୁଁ ତ ଥାଳ ଭାଙ୍ଗିନି, ତୋତେ
ଚମକି ପଡ଼ିଲେ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଭଗବାନ କୃଷ୍ଣ ପ୍ରଭୁ ଏମନ୍ତି ଏପରି ଦୟାଳୁ ହରି ଖୋଜିଲେ ମିଳିବ ନାହିଁ ସେପରି ପ୍ରଭୁ ସେ ଦୟାଳୁ ନିଶ୍ଚିନ୍ତ ହେ ପ୍ରଭୁ ହେଲେ ସମୟକୁ ଆଖି ଆଗରେ ରଖି ପ୍ରଭୁ ଭୀଷଣ କର୍ତ୍ତବ୍ୟର ସମ୍ମୁଖୀନ ହେଲେ ଭଗବାନ କୃଷ୍ଣ ଅନ୍ତିମ ସମୟରେ ମୋର ଶେଷ କଥା ଶୁଣି ଦିଅନ୍ତୁ ପ୍ରଭୁ କଣ ଚାହୁଁଛୁ ବେଳ ସେନ କେତେ ଆଶା ନେଇ ଆସିଥିଲି ପିତା ମାନଙ୍କୁ ମହାଭାରତ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ଆପଣ ତାହା କରେଇ ଦେଲେନି ପ୍ରଭୁ ଯୁଦ୍ଧ ତ କରିବାର ସୁଯୋଗ ଦେଲନି କିନ୍ତୁ ମୁଁ ଟିକେ ଯୁଦ୍ଧ ଦେଖିବାକୁ ଚାହେଁ ପ୍ରଭୁ ତଥାସ୍ତୁ ତଥାସ୍ତୁ ବେଳ ସେନ ସମର ପ୍ରାଙ୍ଗଣରେ ଉପନୀତ ରହି ତୁ ନିଶ୍ଚିତ ଯୁଦ୍ଧ ଅବଲୋକନ କରିବୁ ତଥାସ୍ତୁ ତଥାସ୍ତୁ ଦିବ୍ୟ ଜ୍ଞାନ ତୋର ଥିବ ଚେତନା ଥିବ ତୁ ଯୁଦ୍ଧକୁ ଅବଲୋକନ କରିବୁ ଉପଭୋଗ କରିବୁ ଅନୁଭବ କରିବୁ ତଥାସ୍ତୁ ଏତିକି କଥା କହୁ କହୁ ପରମ ପ୍ରେମମୟ ଭଗବାନ କୃଷ୍ଣଙ୍କ ସୁଦର୍ଶନ ଚକ୍ର ସିଧା ସଖ ଯାଇ ବେଳ ସେନର ମୁଣ୍ଡକୁ କାଟିଦେଲା ମାରଣ ବାବୁ ଏମିତି ଶୋକଟିଏ ବୁଲିବି ଏବେ ଶୁଣିଥା ଜୀବନ ବିତିକରେ ଶୋକ ପାଇବନି ତିନି ମୋ ପିଠୁଛ ଖାଲି ମୁଁ ବଢେଇ ଛୁଆ ବଢେଇ ଛୁଆ କଣ ଶୋକ ବୋଲନ୍ତି ଶୁଣ ଶୋକ ସିଦ୍ଧାନ୍ତ ଦର୍ପଣ ଶୋକ ଶ୍ୟାମ ଚନ୍ଦ୍ରଶେଖର ଯୋଉ ବେଳାସନର ମୁଣ୍ଡକୁ ସୁଦର୍ଶନ ଚକ୍ର କାଟିଥିଲା ସଜନ ଆପଣ ମାର୍କ ଦେବେ ଏ ଶୋକଟା କେତେ ଓଜନିଆ ବୋଲେ ଚକ୍ରମ ତନକ୍ରମ ସକ୍ରମ କାନ୍ତି ବିକ୍ରାନ୍ତି ହନ୍ତେ ପଣ୍ଡିତ ମଣ୍ଡଳୀ ଯେତିକି ଆପଣମାନେ ବସିଛନ୍ତି ହଂସ ଶ୍ରୋତା ସିଦ୍ଧାନ୍ତ ଦର୍ପଣରେ କବି ଲେଖିଲେ ବେଳାସେନର ମୁଣ୍ଡଟାକୁ ସୁଦର୍ଶନ ଚକ୍ର କାଟିଦେଲା କିନ୍ତୁ ମୁଣ୍ଡ ଦର୍ଶନ କରିବ ମହାଭାରତ ଯୁଦ୍ଧ ଚକ୍ରମ ତନକ୍ରମ ସକ୍ରମ କ୍ରକଚ କଟୁତନୁ ସୁଦର୍ଶନ ଚକ୍ର କ୍ରକଚ ମାନେ କାଟିଦେଲା କାହାର ତନୁକୁ ବେଳାସେନର ତନୁକୁ ଏବଂ ମୁଣ୍ଡଟାକୁ ନେଇ ଶୁଭସ୍ତମ୍ଭ ଉପରେ ରଖି ଦିଆଗଲା ସେଇଠି ସେଇଠି ବେଳାବେଳେ ଉଠିଲା ବନ୍ଦ କର ବନ୍ଦ କର ତୁମର ଅପୁଣା ବାକ୍ୟ ସେଇ ଭଗବାନ କୃଷ୍ଣ ଲମ୍ପଟିଆ ସେଇ ମୋ ପୁଅର ଶିରକୁ କାଟି ନେଲା ଗୁରୁ ଦକ୍ଷିଣା ନିମନ୍ତେ ମାଗି ନେଲା ଆରେ ହଁ ବେଳାବେଳି ମୁଁ ମଧ୍ୟ ଆପଣଙ୍କ ପଦ ଛୁଇଁ ଶପଥ କରୁଛି ତ୍ରିବାର ସତ୍ୟ କରୁଛି ତେତିଶ କୋଟି ଦେବତାକୁ ଚାହିଁକିରି ଶପଥ କରୁଛୁ ମା ଯେଉଁ ନାରାୟଣ ମୋ ପୁଅର ଶିର କାଟିଛି ମୁଁ ସାତ ଦିନ ମଧ୍ୟରେ ତାଙ୍କରି ଶିର ମଧ୍ୟ କାଟିବାକୁ ପଛେଇବି ନାହିଁ କାହିଁକି ପିତାମହ ପାରିବୁ ନାହିଁ ତୁ ସୁନ୍ଦରୀ ସାନୁ ହେ ସାଧୁ ଜାଣିପାରିଲେଣି ମୋର ଇଚ୍ଛା ପୂର୍ଣ୍ଣ ହବ ୟାରି ମାଧ୍ୟମରେ ମୁଁ ଚାହୁଁଛି କେମିତି କୃଷ୍ଣ ଆସିବେ ଆଉ ଏ କଷ୍ଟ ଭୋଗିବିନି ଏ କୃଷ୍ଣ ତୋଦୀୟ ପାଦ ପଙ୍କଜ ପିଞ୍ଜରନ୍ତେ ମଧ୍ୟ ବସତୁ ମାନସ ରାଜହଂସ କୃଷ୍ଣ ତମ ପାଦାବ୍ଜରେ ମୋର ଏ ମନ ପ୍ରାଣକୁ ସମର୍ପି ଦେବି ଚିନ୍ତା କଲେ ଏଇ ଆରି ମାଧ୍ୟମରେ କୃଷ୍ଣକୁ ଆଣିବି କହିଲେ ମା ତୁ ଯୋଉ ଶପଥ କଲୁ ବଜ୍ର ଶପଥ କୃଷ୍ଣ ତୋ ପୁଅର ମୁଣ୍ଡକୁ କାଟିଛନ୍ତି ସାତ ଦିନ ଭିତରେ ଏଇ କୃଷ୍ଣଙ୍କର ମୁଣ୍ଡକୁ କାଟିବୁ ଅସମ୍ଭବ କଥା ପାରିବୁନି ମା ସାମାନ୍ୟ ସେ ନୁହନ୍ତି କୃଷ୍ଣ ହେଲେ ଭଗବାନ କେମିତି ଭଗବାନ ଭବିଷ୍ୟ ପୁରାଣ ଲେଖିଲେ ବ୍ୟାସ ମହାରାଣ ବାବୁ ଆଉ ଗୋଟେ ଶୋକ ଶୁଣ ଐଶ୍ୱର୍ଯ୍ୟ ସମଗ୍ର ଭୂତ ନାମ ଗତି
ରାଜ୍ୟ ଭଗବାନୀ କୃଷ୍ଣଙ୍କର ମୁଣ୍ଡ କାଟିବ। ସମଗ୍ର ଐଶ୍ୱର୍ଯ୍ୟର ମୂଳ କାରଣ ଯେ ସିଏ ଭଗ, ସମଗ୍ର ବୀର୍ଯ୍ୟ ଯାହାଙ୍କ ପାଖରେ ଶକ୍ତି ର ଗନ୍ତାଗର ଯିଏ ସିଏ ହେଲେ ଭଗ। ଭଗ ଆଉ ପାନ ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶସ ଶ୍ରିୟ, ସମଗ୍ର ଯଶ କୀର୍ତ୍ତିର ଯିଏ ମୂଳ କାରଣ ସିଏ ହେଲେ ଭଗ। ଶ୍ରୀ ଶ୍ରୀ ମାନେ ସୌନ୍ଦର୍ଯ୍ୟ, ଧନ ଲକ୍ଷ୍ମୀର ଯିଏ ମୂଳ କାରଣ ସିଏ ହେଲେ ଭଗ। ଜ୍ଞାନ ବୈରାଗ୍ୟ, ଜ୍ଞାନ ବୈରାଗ୍ୟ ଯାହାଙ୍କ ପାଖରେ ରୁଣ୍ଡିଭୂତ ସିଏ ହେଲେ ଭଗ। ସର୍ଣ୍ଣା ଭଗ ଇତିରିତା, ଏ ଛଅଟା ହେଲେ ଭଗ। ଉତ୍ପତ୍ତିଙ୍କ ବିନାଶଙ୍କ ଭୂତା ନାମ ଗତି ଗତି, ସମସ୍ତ ଉତ୍ପତ୍ତି ତାରର ଅନ୍ତ ଯାହାଙ୍କ ପାଖରେ ସେ ହେଲେ ବାନ। ଉତ୍ପତ୍ତିଙ୍କ ବିନାଶଙ୍କ ଭୂତା ନାମ ଗତି ଗତି, ଭୂତାନ ପ୍ରାଣୀମାନଙ୍କର ଗତି ଆଉ ଗତି। ବିଦ୍ୟା ଅବିଦ୍ୟା ସମ ପାଚ ଭଗବାନ ଇତି, ବିଦ୍ୟା ଓ ଅବିଦ୍ୟା ଏ ଛଅଟା ଜିନିଷ ହେଲା ବାନ। ଭଗ ଆଉ ବାନ ମିଶିଗଲେ ଭଗବାନ, ଏ ବିଷୟରେ ବୁଝିବାକୁ ସମୟ ଦରକାର। କାରଣ ଦ୍ୱିତୀୟ ଠାକୁର କଥା ମୁଁ କାହାରି ଭିତରେ ପ୍ରବେଶ କରୁଛି ଦେଲାବେଳେ ସେ ଭଗବାନ ଆଉ ତାଙ୍କ କଥା ଟିକେ ଶୁଣୁ। ଲେଖିଲେ ଦୀନକୃଷ୍ଣ ଦାସ ରସକରଣରେ, ବୋଲେ କୃଷ୍ଣ ରୂପ କରୁଥିବି ତରିବାକୁ ଚାହୁଁଛ ଲୋ ମା, କୃଷ୍ଣଙ୍କର ରୂପ ଧ୍ୟାନ କର, କୃଷ୍ଣଙ୍କର କଥାକୁ କାନେ ଶୁଣ, କୃଷ୍ଣ ଗୀତ ସଧାରେ ଗାଅ, କୃଷ୍ଣ ପାଇଁ ନାନା ଦ୍ରବ୍ୟ ରଖ। ଧୀମନ୍ତ ମଣ୍ଡଳୀ ପିଲାବେଳେ କହିଲା ନା ନା, ତମେ ଯେତେ କୃଷ୍ଣଙ୍କ ସମ୍ପର୍କରେ ବୁଝେଇଲେନି ମୋ ମନ ବୁଝୁନି, ପ୍ରତିଜ୍ଞା କରିଛି ସୂର୍ଯ୍ୟ ଚନ୍ଦ୍ରକୁ ସାକ୍ଷୀ ରଖି ନିଶ୍ଚିନ୍ତ ଭାବରେ ସାତ ଦିନ ଭିତରେ କୃଷ୍ଣର ମୁଣ୍ଡ କାଟିବି। ହଉ, ଯଦି ତୁ କୃଷ୍ଣଙ୍କର ମୁଣ୍ଡ କାଟିବାକୁ ଚାହୁଁଛୁ ଗୋଟେ ବାଟ ବତେଇବି କରିପାରିବୁ। ତୁ ଗୋଟେ କାମ କର, ସିଧାସଳଖ ଯା ତାଙ୍କ ବଡ ଭାଇ ବଳରାମଙ୍କ ପାଖରେ ପହଞ୍ଚ, ବଳରାମଙ୍କୁ ଶପଥ କରେଇଦେବୁ କୃଷ୍ଣଙ୍କ ବିରୁଦ୍ଧରେ ଲଢେଇ କରିବା ପାଇଁ। ସେଠୁ ଯିବୁ ପାଣ୍ଡବ ମାନଙ୍କ ପାଖରେ ପହଞ୍ଚିବୁ, ଯୁଧିଷ୍ଠିର ଭୀମ ଅର୍ଜୁନ ନକୁଳ ସହଦେବ ତାଙ୍କୁ ଶପଥ କରେଇଦେବୁ ହେଲା। ସିଏ ହେଲେ ପାଞ୍ଚ, ବଳରାମ ଛଅ, ଆଉ ତୁ ସାତ, ସାତ ଜଣ ଯାକ ଯାଅ କୃଷ୍ଣଙ୍କ ବିରୁଦ୍ଧରେ ଲଢେଇ କର, ଯଦି କୃଷ୍ଣ ମରିଗଲେ ତୋ ପ୍ରତିଜ୍ଞା ପୂରଣ ହଉ। ହଉ ଧୀମନ୍ତ ମଣ୍ଡରୀ ମୋର ଡେରି ବେଶ୍ରବଣ ବଳରାମ ଶପଥ କରା, ଶପଥ ସାରିଦିଅ ଶୀଘ୍ର କିଏ ତମେ ମା, କଣ ହେଇଛି ତମର ଅସୁବିଧା? ତମର ଭିକ୍ଷା ଅଛି? ତିନିବାର ସତ୍ୟ କରୁଛି, କୁହ ମା ତମର ଭିକ୍ଷା କଣ? ସନ୍ଦେହ ଜାତ କଲ ମନରେ, ବଳରାମ ଗୁଣି ହେଲେ କି ଭିକ୍ଷା ମାଗିବ ମତେ? ଠିକ ଅଛି, ଏହିପରି ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଭିକ୍ଷା ମାଗିଲେ, ସତ୍ୟ କରେଇଲେ, ଭୀମଙ୍କୁ ସତ୍ୟ କରେଇଲେ, ନକୁଳ ଅର୍ଜୁନ ଇତ୍ୟାଦିକୁ ଶପଥ କରେଇଦେଲେ, ସମସ୍ତେ କହିଲେ ଶୀଘ୍ର ଭିକ୍ଷା ମାଗ।
ତା ପରଦିନ ପ୍ରତ୍ୟୁଷରୁ ଉଠି କାଲି ଆସିଥିଲ ତମ କଣ ତମର ସେ ଭିକ୍ଷା ମୋ ଭାଇ ଲମ୍ପଟିଆ ମୋ ଭାଇ ଲମ୍ପଟିଆ ଆରେ କଣ ସେ ଲମ୍ପଟ କଲା କଣ ଲମ୍ପଟ କରିଛି କପଟ କରିକି ମୋ ପୁଅର ଶିରକୁ କାଟି ଦେଇଛି ହତ୍ୟା କରିଛି ସାତ ଦିନ ମଧ୍ୟରେ ସେଇ ଭଗବାନଙ୍କ ସେଇ ଆପଣଙ୍କର ଭାଇଙ୍କର ଶିର କାଟିବା ପାଇଁ ପାରିବୁ ମା ଆପଣ ମୋତେ ହେ କୃଷ୍ଣ ମୋ ଭାଇ ତୋ ପୁଅର ମୁଣ୍ଡ କାଟିଛି ତା ମୁଣ୍ଡ ତୁ କାଟିବୁ ମୁଁ କଣ କରିବି ଆପଣ ସାହାଯ୍ୟ କରନ୍ତୁ ମାନେ ତିନିବାର ସତ୍ୟ କରିଛନ୍ତି ମୁଁ ତାଙ୍କ ସହିତ ଯୁଦ୍ଧ କରିବି ଆପଣ ମୋତେ ସାହାଯ୍ୟ କରିବେ ତାମାନେ ମୁଁ ଯୁଦ୍ଧ କରିବି କୃଷ୍ଣ ଉପରେ ହେଇପାରିବନି ଆରେ ସେ ମହାମାୟାବି ତା ମାୟାରେ ଜଗତ ପୂରିତ ସେ ଏମିତି ମାୟା ଲଗାଇ ଦିଏ ମୁଁ ତା ମାୟା ପାଖରେ ହାର ମାନିଛି କହିଥିଲା ଯୁଦ୍ଧ କରିବନି ନ ବହିବି ଚକ୍ର ନ ଧୋଇବି ନ ଧରିବି ଚକ୍ର କର୍ମୁକ ମୁଁ ମହାଭାରତ ରଣାଙ୍ଗରେ ଛିଡ଼ା ହେବି ଦେଖିବି ସେ ଏମିତି ନାଟ ଲଗେଇଲା ଯେ ସବୁ ଯାକ ଯୁଦ୍ଧ କ୍ଷେତ୍ର ପାଇଲା ଗୋଟେ କାମ କରନ୍ତୁ ଆପଣ ଆପଣ ଯଦି ତାଙ୍କ ସହିତ ଯୁଦ୍ଧ ନ କରିବେ ଆପଣ ମୋତେ ସାହାଯ୍ୟ କରନ୍ତୁ ମୋ ପଛରେ ଚାଲ ବେଲାବେଳେ କହିଲେ ତମେ ମୁଁ ଆଗରେ ଯିବି ତମେ ମୋ ପଛରେ ଚାଲ ଏଇଟା କରିପାରେ ସାମନା ଯୁଦ୍ଧକୁ ଯିବିନି ବଳରାମ କହିଲେ ତମେ ଆଗରେ ଚାଲ ମୁଁ ପଛରେ ଯିବି ଠିକ ଅଛି ଧର୍ମରାଜ ଯୁଧିଷ୍ଠିରଙ୍କୁ ସେ କଥା ମନେ ପକେଇଦେଲେ ଚାଲ ମୁଁ ପଛରେ ଯିବି ଭୀମ କହିଲେ ତମେ ଆଗରେ ଚାଲ ମୁଁ ପଛରେ ଯିବି ନକୁଳ କହିଲେ ତମେ ଆଗରେ ଚାଲ ପଛରେ ଯିବି ଏ ବିଷୟରେ ଅନେକ କଳଙ୍କାର ଅଛି ଆଜ୍ଞା ସମୟ ନାହିଁ ବହୁତ ବାଟକୁ ଲମ୍ବି ଯିବ ମୁଁ ସଂକ୍ଷିପ୍ତରେ ସାରି ଦଉଛି ସମସ୍ତେ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି ଏ ସାତ ଜଣ ଯାକ ଚାଲିଛନ୍ତି ସାମ୍ନାରେ ଭଗବାନ କୃଷ୍ଣ ଆଗରେ ବେଲାବଳି ପଛରେ ବଳରାମ ତାଙ୍କ ପଛରେ ଯୁଧିଷ୍ଠିର ତାଙ୍କ ପଛରେ ଭୀମ ତାପରେ ଅର୍ଜୁନ ନକୁଳ ସହଦେବ କୃଷ୍ଣ କହିଲେ କିରେ ତମେ କଣ ସବୁ ଲୁଚୁଚ ପଛପଟେ ଗୋଟେ ନାରୀ ତାକୁ କଣ ଆଗେ ଛିଡ଼ା ତୁମେ କିଏ ମା ବେଲାବଳି ତମେ କାହାକୁ ଖୋଜୁଛ କାହିଁକି କୃଷ୍ଣ ଖୋଜୁଛ ମୋ ପୁଅର ଶିର କାଟିଛନ୍ତି ସେ ମୁଁ ସତ୍ୟ କରିଛି ସାତ ଦିନ ଭିତରେ ତାଙ୍କ ଶିର କାଟିବି ଆରେ କୃଷ୍ଣ ତମ ପୁଅର ଶିର କାଟିଛି କିଏ ଶିର କାଟିଛି ଆସ ଯିବ ମୋ ସାଙ୍ଗରେ ଆସ ସିଧା ସରଖ ଆସ ସମର ଭୂଇଁକି ଯିବା ଜଣେ କହିବ କିଏ ଶିର କାଟିଛି ଜୀବନ୍ତ ସମାଜ ସମସ୍ତେ ଚାଲିଲେ ମହାଭାରତ ରଣାଙ୍ଗନରେ ଶୁଭସ୍ତମ୍ଭ ପରେ ବେଲାଳ ସେନର ମୁଣ୍ଡ ଥିଲା ଇଏ ମୁଣ୍ଡକୁ ପଚାରେ ମୁଣ୍ଡ ବେଲାଳ ସେନା କହ କହ ଏ ମହାଭାରତ ଯୁଦ୍ଧରେ ସୈନ୍ୟ ମାନଙ୍କୁ ମାରିଛି କିଏ ଭୀମସେନ ବରଦାସ୍ତ କରିପାରିଲାନି ହରେ ମୋ ପୁଅ ହେଇକିରି ତୁ କହୁଛୁ ଚକ୍ର ମାରିଲା ମୁଁ କିଛି କରିନି ବାର ଗୋଦାଟାକୁ ଧରି ସେ ମୁଣ୍ଡଟାକୁ ପିଟିଦେଲା ଛିନ୍ଛତ୍ର ହେଇଗଲା ମୁଣ୍ଡଟା କୃଷ୍ଣ ତ ମାୟାଧର କହିଲେ ବେଲାବଳି କହିଲୁ ତୋ ପୁଅ କଥା କହୁଥିଲା ନା ନାଇଁ ତୋ ପୁଅକୁ ମାରିଛି କିଏ ଭୀମ ମାରିଛି ତୋ ସ୍ୱାମୀ ମାରିଛି ତୁ ତ ପ୍ରତିଜ୍ଞା କରିଛୁ ପୁତ୍ର ହନ୍ତାର ଶିର କାଟିବୁ ତୋ ସ୍ୱାମୀ ଭୀମ ମାରିଛନ୍ତି ଏବେ ତୋ ସ୍ୱାମୀ ଭୀମର ମୁଣ୍ଡ କାଟ ବଡ ଅଡୁଆରେ ପଡିଗଲା ଯଦି ସ୍ୱାମୀ ଭୀମର ମୁଣ୍ଡ କାଟିବ ମୁଁ ହେବି ବିଧବା ଯେଉଁ ଯୁବତୀ ପତି ଆଗରେ କୃଷ୍ଣ ମୁଣ୍ଡ କାଟିଛନ୍ତି ବୋଲି ନା ଏବେ ତ ଦେଖିଲୁ ତୋ ପୁଅର ମୁଣ୍ଡକୁ ଛିନ୍ଛତ୍ର କରିଦେଲା କିଏ ସେ ନା ଯଦି ମୁଁ ସ୍ୱାମୀଙ୍କୁ ମୁଣ୍ଡ କାଟିବି ତାହେଲେ ମୁଁ ବିଧବା ହେବି ଇଏ ବୈଧବ୍ୟ ଯନ୍ତ୍ରଣା ଭୋଗିଲେ ସଂସାରରେ ଦୂଷିତା ବ୍ୟତୀତ ଅନ୍ୟ କିଛି ହେବି ନାହିଁ
କୃଷ୍ଣ କହିଲେ ଆଚ୍ଛା ହଉ ଠିକ ଅଛି ଠିକ ଅଛି, ଆସ ସମସ୍ତେ ମୋ ସାଙ୍ଗରେ ଆସ। ଭଗବାନ କୃଷ୍ଣ ଚାଲିଲେ, ବେଲାବଳି ଆଉ ପଞ୍ଚୁ ପାଣ୍ଡବ ଏମିତି ସମସ୍ତେ ଚାଲିଲେ। ପିତାମହ ଭୀଷ୍ମ ଅପେକ୍ଷା କରି ବସିଥିଲେ, ଚାହିଁଥିଲେ ହେ କୃଷ୍ଣ ତୋଦୀୟ ପାଦ ପଙ୍କଜ ପିଞ୍ଜରନ୍ତେ ମଧ୍ୟ ବିଷ ତୁମ ମାନସ ରାଧାହଂସ, ତମ ପାଦ ତଳେ ମୋର ମାନସ ହଂସ ବିଚରଣ କରୁଛି ପ୍ରଭୁ, ମୋତେ ଟିକେ ଦୟାମୟ ଦୟା କର, କେଉଁଦିନ ତୁମର ସାନ୍ନିଧ୍ୟ ଲାଭ କରିବି ପ୍ରଭୁ, ଦୀର୍ଘ ଦିନ ମୋ ଯନ୍ତ୍ରରେ ଛଟପଟ ହେଉଛି। କୃଷ୍ଣ ଯାଇ ପହଞ୍ଚିଗଲେ, ଭୀଷ୍ମ ଇଚ୍ଛା କରିଥିଲେ ଏଇ ନାରୀ ମାଧ୍ୟମରେ କୃଷ୍ଣ ଆସି ମୁଁ ଦର୍ଶନ କରିବି, କୃଷ୍ଣ ଟିକେ ମୋତେ ଛୁଇଁ ଦେଲେ ମୋର ଦିବ୍ୟ ଜ୍ଞାନ ଜାତ ହେବ ଏବଂ ଏ ଭବସଂସାରରୁ ମୁଁ ମୁକ୍ତି ପାଇବି। ଏବଂ ପ୍ରତିଜ୍ଞା କରିଛନ୍ତି ବେଳାବଳି, କହିଲେ ମୁଁ କେମିତି ପୁତ୍ର ହନ୍ତାର ଶିର କାଟିବି, କହିଲେ ନା ନା ତୋର ପୁତ୍ର ଭଗବାନ କୃଷ୍ଣଙ୍କ ହାତରେ ମରିଛନ୍ତି। ଆଜି ପ୍ରଶ୍ନ ପଚାରିଥିଲେ ଯେ ହିରଣ୍ୟ କବଚ ସେ ମୃତ୍ୟୁବରଣ କରିଛି, ଏ ନିବାତ କବଚ ମୃତ୍ୟୁବରଣ କରିଛି, କିନ୍ତୁ ତା ପ୍ରେତାତ୍ମା କହୁଛି ସେ ମୁକ୍ତି ପାଇବ କେମିତି, ମୁକ୍ତି ପାଇବ କେମିତି। ଗତକାଲି ବିଷୟ ଥିଲା ପ୍ରେତମୁକ୍ତି, ଯାହାକୁ ଆମର ମାନନୀୟ ଦାଶରଥୀ ସାର ବିଷୟ ଲେଖିଥିଲେ ପ୍ରେତମୁକ୍ତି। ତାଙ୍କ ଘରକୁ ଯାଇଥିଲି ମୁଁ, ଅନେକ ବହିର ଲେଖକ ସେ ବହୁତ ଲେଖା ଦିଅନ୍ତି, ମୁଁ ତାକୁ ଆମର ବିଭିନ୍ନ ମାଗାଜିନ୍ରେ ମୁଁ ବାହାର କରେ, ମୁଁ ତିନିଟା ମାଗାଜିନ୍ର ଚିଫ୍ ଏଡିଟର ଅଛି, ତାଙ୍କ ଲେଖା ପ୍ରକାଶ କରେ ମୁଁ, ଏବଂ ତିନିଟା ଲେଖା ମଧ୍ୟ ଆଣିଛି, ଏଡିଟିଂ କରିବି ପ୍ରକାଶ କରିବି ତାଙ୍କୁ। ଏବଂ ସେ କହିଲେ ମୁଁ ପ୍ରେତମୁକ୍ତି ବିଷୟ ଲେଖିଛି, ଆପଣ ଗତକାଲି ଯେଉଁ ବିଷୟଟା ଗାଉଥିଲେ ଏକ ଆକର୍ଷଣୀୟ ବିଷୟ ହେଇଥିଲା, ଆଉ ପ୍ରେତମୁକ୍ତି ବେଳକୁ ସେମାନେ ଆସି ପହଞ୍ଚିଗଲେ ଆପଣ ତ ଧରଧାଳ ସାରିଦେଲେ, ବୋଲି କ'ଣ କରିବେ ଅନୁଷ୍ଠାନର ଯାହା ନିୟମ ଅଛି। ତାହେଲେ ଏଇଭଳି ଏକ ପରିସ୍ଥିତିରେ ଆପଣମାନଙ୍କ ନିକଟରେ ଯେଉଁ ପ୍ରକାର ଆଜି ବ୍ୟବସ୍ଥା ଚାଲିଛି ପାଲାର ମର୍ଯ୍ୟାଦା, ମୁକ୍ତି ପାଇବ କେମିତି, ଯେତେବେଳେ ମଣିଷ ମୃତ୍ୟୁବରଣ ପରେ ଆଉ ଗୋଟିଏ ଜୀବାତ୍ମା ରୂପେ ଜନ୍ମ ଲାଭ କରେ ତାର ମୁକ୍ତି ହୁଏ ନା। ମୁଁ ଆଜି ବଞ୍ଚିଛି, ମୃତ୍ୟୁ ପରେ ଯଦି ମଣିଷ ଜନ୍ମ ପାଇଲି ବା ପଶୁ ଜନ୍ମ ପାଇଲି, ମୋର ଆତ୍ମା କେବେ ମୁକ୍ତି ପାଇଲା ନାହିଁ। ଯେତେବେଳେ ଭଗବାନଙ୍କର ବ୍ରହ୍ମ ଭିତରେ ଲୀନ ହିଁ ପଡ଼େ ଜୀବତ୍ମା, କଂସ ଅପେକ୍ଷା କରିଥିଲେ ମୁଁ କେଉଁଦିନ ମରିବି, ରାବଣ ଅପେକ୍ଷା କରିଥିଲେ ମୁଁ କେଉଁଦିନ ମରିବି, ଯୁଗ ଯୁଗକୁ ବାର୍ତ୍ତା ଅଛି କେମିତି ମରିବେ, କେଉଁ କେଉଁ ରାକ୍ଷସ ହେଇ ଜନ୍ମ ଲାଭ କରିବେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଭଗବାନ ନିଜେ ମାରି ଦିଅନ୍ତି, ଭଗବାନ ନିଜେ ବଦ୍ଧ କରନ୍ତି, ଶେଷରେ ସେମାନେ ବ୍ରହ୍ମରେ ଲୀନ ହେଇଯାଆନ୍ତି। ଭଗବାନ ନ ମାରିବା ପର୍ଯ୍ୟନ୍ତ ବ୍ରହ୍ମରେ ଲୀନ ହୁଅନ୍ତି ନାହିଁ, ବେଲାରସର ବ୍ରହ୍ମରେ ଲୀନ ହେଇଗଲା। ପିତାମହ ଭୀଷ୍ମକୁ ଭଗବାନ କୃଷ୍ଣ ସ୍ପର୍ଶ କରିଦେଲେ, ସେ ବ୍ରହ୍ମରେ ଲୀନ ହେଇଗଲେ, ଏବଂ ସେ ପରିପ୍ରେକ୍ଷୀରେ ବେଲାବଳି ପାଦ ତଳେ ପଡ଼ିଗଲା, ହେ ଭଗବାନ କୃଷ୍ଣ ବୁଝିନଥିଲି। ଏ ଜୀବାତ୍ମା ସବୁବେଳେ ଚିନ୍ତା କରେ, ନୟନଂ ଛିନ୍ଦତି ଶସ୍ତ୍ରାଣି ନୟନଂ ଛିନ୍ଦତି, ଏଇ ଯୋଉ ଆତ୍ମା କେବେ ମରେ ନାହିଁ, ନୟନଂ ଦହତି ପାବ କାହା, ଅଗ୍ନିରେ ଆତ୍ମା ପଡ଼ି ହୁଏ ନା, ଅସ୍ତ୍ରରେ ଛେଦନ ହେଇପାରେ ନା, ତାକୁ ପାପ ସ୍ପର୍ଶ କରିପାରେ ନା, ଆତ୍ମା ଅବିନାଶୀ, ଏଇ ଆତ୍ମା ଆତ୍ମାରେ ଲୀନ ହେଇଯାଏ। ହେ ପ୍ରଭୁ ମୋତେ ମୁକ୍ତି ଦିଅ, ମୋତେ କ୍ଷମା କରିଦିଅ। ବେଳାବଳି କୃଷ୍ଣଙ୍କ ପାଦ ତଳେ ପଡ଼ିଛନ୍ତି, କୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତି, କହିଲେ ପରି ଦୟାଳୁ ହରି ଖୋଜିଲେ ମିଳିବ ନାହିଁ ସେ ପରମ ପୁରୁଷଙ୍କର ଏ ଯୋଉ ରହସ୍ୟ ଆଜି ଉନ୍ମୋଚନ ମଞ୍ଚ ଉପରେ କଲି, ସେଇ ଭଗବାନ କୃଷ୍ଣ ଉପସ୍ଥିତ ପଣ୍ଡିତ ମାନଙ୍କର, ମାନନୀୟ ମାତୃପ୍ରପା ଭଗ୍ନିପ୍ରପା ମା ମାଉସୀ ଭଉଣୀ ମାନଙ୍କର, ଆମର ପାଣି ମହୋଦୟଙ୍କର, ସଂସ୍କାର ଚ୍ୟାନେଲର ସାରା ବାଲିଗୁଡା ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ। ବୋଲାଣ କବରେ ମନ ଜରି ମନ ଭଗବାନ
ए विश्व दुख दूर हे।